ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗ ସ୍ଥିତ ସରକାରୀ ହାଇସ୍କୁଲ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରି ଭୀମ ଭୋଇଙ୍କ ଫଟୋ ଚିତ୍ରରେ ଉପସ୍ଥିତ ଅତିଥିମାନେ ଫୁଲମାଳ ଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 249 ଜଣ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ ଶାରୀରିକ ବିକଳାଙ୍ଗରେ 78 ଜଣ, ଦୃଷ୍ଟି ଶକ୍ତି ବାଧିତରେ 36 ଜଣ, ମୂକ ଓ ଶ୍ରବଣ ଶକ୍ତି ବାଧିତରେ 22 ଜଣ, ମୋଟ 136 ଜଣଙ୍କୁ ନୂତନ ଭାବେ ବିକଳାଙ୍ଗ ସାର୍ଟିଫିକେଟ୍ ଦେବା ପାଇଁ ଚୟନ କରାଯାଇଥିଲା। ଏହାସହ 8 ଜଣଙ୍କ ସାର୍ଟିଫିକେଟ୍କୁ ରେନୁଆଲ୍ କରାଯାଇଥିଲା। ଅସ୍ଥି ଶଲ୍ୟ ବିଭାଗ ଡାକ୍ତର ଶାନ୍ତନୁ ପାଢ଼ୀ, ଚକ୍ଷୁ ବିଭାଗରେ ଡାକ୍ତର ଶରତ ଚନ୍ଦ୍ର ମହାପାତ୍ର ଓ ଇଏନ୍ଟି ବିଭାଗର ଡାକ୍ତର ରଶ୍ମିକାନ୍ତ ମିଶ୍ର ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ ଅଧ୍ୟକ୍ଷା ପୂର୍ଣ୍ଣାବାସୀ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା କୁମାରୀ ଜେନା ପ୍ରମୁଖଙ୍କ ସହ ତାଳମୁଣ୍ଡା, ଜିରାଙ୍ଗ, ଲୋବା, ଲକ୍ଷ୍ମୀପୁର, କଇଁପୁର, ଲାଇଲାଇ, ଗଙ୍ଗାବାଡ଼ି ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ନମିତା ଚାନ୍ଦ ନାୟକ, ଚନ୍ଦ୍ରପାଣି ପ୍ରମୁଖ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।